କଣ କହିଛନ୍ତି ସେ ଲୋକ ଲଗେଇ ପାରିବେ ନାହିଁ ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କ୍ୟାବିନେଟ୍ ଯେଉଁଟା ଡିସିସନ୍ ହେଇଥିବ ବେଦରକାର ଯଦି ଚେଞ୍ଜ ହେବ ତାହେଲେ ନବୀନ ପଟ୍ଟନାୟକ କ୍ୟାବିନେଟ୍ ମୋଡିଫିକେସନ୍ କରିବା ପାଇଁ ଚେଞ୍ଜ କଲେ ଯାଇ ହେବ ସେ କିଏ ସେ ଏ ଆଦିବାସୀ ଭାଇମାନେ ଯେଉଁ ଘର କରିବା ପାଇଁ ଋଣ ପାଇପାରୁନଥିଲେ ସେଥିରେ ଅଛି ଋଣ ପାଇପାରିବେ କେତେ ଲୋକ ଏଇନା ଘର କରିଯିବେ କେତେ ଲୋକ ଉପକୃତ ହେବେ ଏ ଗରିବ ଲୋକ ଉପକୃତ ହେବେ ସେ ଯେଉଁ କଥା କହୁଛନ୍ତି ଆଦିବାସୀଙ୍କ ଜମି ବଡ଼ ଲୋକ କିଣିଦେବେ ହଡ଼ପ ହେଇଯିବ ସେ ବଡ଼ ଲୋକ ଯିଏ ସେ ନେବେ ତା ହଡ଼ପଟା କ୍ୟାନସଲ୍ କର ମୋଟା ଜମି ଯିଏ ବିକ୍ରି କରୁଛି ଏ ଗରିବ ଲୋକ ଖଣ୍ଡେ ଘର କିଣିବ ଭାରତ ସରକାରଙ୍କ ଯୋଜନା ଓଡ଼ିଶା ସରକାରଙ୍କ ଯୋଜନା ଜମି ଖଣ୍ଡେ ବଧା ପକେଇବ ଆଦିବାସୀମାନେ ବଧା ପକେଇ ପାରୁନଥିଲେ ଗୋଟେ ସୁବିଧା ହେଇଗଲା ତେଣୁ ସେଇଟାକୁ ଫ୍ରି କରିଦିଆଯାଉ ମୋଟା ଜମି ଯିଏ ବିକ୍ରି କରୁଛି ମୋଟା ଲୋକ ଯିଏ ନେଉଛନ୍ତି ବଡ଼ ବଡ଼ ଧନୀ ଲୋକ ଗରିବ ଲୋକଙ୍କ ଆଦିବାସୀଙ୍କ ଜମି ନେଇଯିବାକୁ ବସିଛନ୍ତି ସେଇଟା ବ୍ରେକ୍ କରାଯାଉ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ସହଯୋଗ କରିବା ପାଇଁ କିନ୍ତୁ ଗରିବ ଲୋକ ଲୋନ୍ ଆଣିବେ ଘର ଡିହ ଖଣ୍ଡ ଧୋଇକିରି ଯେଉଁ ନଥିଲା କ୍ୟାବିନେଟ୍ ଆପ୍ରୁଭ୍ କରିଛି ସେଇଟା ହେବା ଦରକାର ଆଦିବାସୀମାନେ ଲୋନ୍ ନେଇପାରିବେ ଘର କରିପାରିବେ ଦ୍ୱିତୀୟ ବାରମ୍ବାର କହି ଆସୁଛି ମୁଁ ସହର ସବର ଆମର ଖୋର୍ଦ୍ଧା ଜିଲ୍ଲା ନୟାଗଡ଼ ଜିଲ୍ଲା କଟକ ଜିଲ୍ଲା ଏସବୁ ଜିଲ୍ଲା ପୁରୀ ଜିଲ୍ଲା ବି କିଛି ସହର ହେଇଯାଇଛି ସବର ଜାଗାରେ ସେ ସହରଟାକୁ ତୁରନ୍ତ ଉଠାଅ ଆମେ ତଳସ୍ତରରୁ ନେଇକରି ଉପର ପର୍ଯ୍ୟନ୍ତ ପହଞ୍ଚାଇଲୁଣି ତୁଠୁ କହିଥିଲେ ତାଙ୍କ କଥା କାହିଁ ମୋତେ ପାଣି ଲଗାର ଭଳିଆ ଲାଗୁଛି ଆମେ ରାଷ୍ଟ୍ରପତି ମହୋଦୟା ଜଣେ ଆଦିବାସୀ ତାଙ୍କୁ କହିଥିଲୁ ସେ କହିଥିଲେ ମୁଁ କରିଦେବି କାହିଁ କରୁନାହାନ୍ତି ମୁଁ ଜାଣିପାରୁନି ଚାରିଟା ଜିଲ୍ଲାର ଆଦିବାସୀମାନେ ଲୋନ୍ କରିପାରୁନାହାନ୍ତି ବିକ୍ରି କରି କରିପାରୁନାହାନ୍ତି କିଛି କରିପାରୁନାହାନ୍ତି ସାର୍ଟିଫିକେଟ୍ ଦେଇପାରୁନାହାନ୍ତି ଚାକିରି ପାଇପାରୁନାହାନ୍ତି ସହର ହେଇଯାଇଛି ବାଉଳାରେ ତାଙ୍କର ସବର ହେଉଛି ସବ କ୍ୟାସ୍ ସବର କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।